ରାଧେ ରାଧେ ବନ୍ଧୁମାନେ, ମିନୁ ଭେଜ୍ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁ ମାଆମାନଙ୍କର ଟେନସନ୍ ଯେ ପିଲାମାନଙ୍କୁ ଟିଫିନ୍ରେ କ'ଣ ଦେବେ। ଚାଲନ୍ତୁ ଆଜି ଆମେ ଏକ ଭଲ ସ୍ୱାଦିଷ୍ଟ ହେଲ୍ଦି ଟିଫିନ୍ ବନେଇବା। ମୁଁ ପ୍ରଥମେ ସୁଜି ଗୋଟେ ତାଟିଏ ନେଇଛି ଆଉ ଚାଉଳ ଗୁଣ୍ଡ ଗୋଟେ ତାଟିଏ ନେଇ ତାକୁ ଆମେ 10 ମିନିଟ୍ ପାଇଁ କିଛି ପାଣି ଦେଇ ଭେଦେଇ ରଖିଦେବା। ସୁଜି ଆଉ ଚାଉଳ ଗୁଣ୍ଡଟା ଭେଦିବାକୁ କିଛି ସମୟ ଲାଗିଥାଏ ତ ସେଥିପାଇଁ ଆମେ ତାକୁ ଭେଦେଇକି 10 ମିନିଟ୍ ରଖିଦେବା। ଏପଟେ ମୁଁ ଦେଖନ୍ତୁ ଛୋଟ ଛୋଟ କାଟି ରଖିଛି ବିନ୍ସ, ଗାଜର, ଆଳୁ ଆଉ କ୍ୟାପ୍ସିକମ୍, ପିଆଜ, ଜିରା ଏମିତି ସବୁ ରଖିଛି ଆଉ ଅଦା ଟିକେ ରଖିଛି ଗ୍ରେଟ୍ କରି, ଦହି। ଆମେ ତାକୁ କ'ଣ କରିବା, 10 ମିନିଟ୍ ପରେ ସେଥିରେ ଆଳୁ ଆଉ ଗାଜର, ବିନ୍ସ, କ୍ୟାପ୍ସିକମ୍ ଏମିତି ଆମେ ସବୁ ପରିବା ପକାଇ ତାକୁ ଗୋଳେଇ ଦେବା। ପିଲାମାନେ ତ ଏମିତି ପରିବା ଖାଇବା ପାଇଁ ବି ବହୁତ କଷ୍ଟ ସେମାନଙ୍କୁ, ଆମେ ଏମିତି କରିକି ଖୁଆଇଲେ ତାଙ୍କୁ ବି ଭଲ ଭିଟାମିନ୍ ମିଳିବ। ଅଦା ଟିକେ ଛୋଟ ଛୋଟ କରି କାଟି ପକାଇଦେଲି। ଛୋଟ ଛୋଟ କାଟି ରଖିଥିଲି ଭୃଷୁଙ୍ଗା ପତ୍ର, ତାକୁ ଟିକେ ଲୁଣ ଦେଇ ପରିମାଣ ମୁତାବକ ଲୁଣ ଦେବା ଦେଇ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଗୋଟା କଞ୍ଚା ଲଙ୍କା ଦେଲେ ଚଳିବ ଯେ, କିନ୍ତୁ ଦେଲେ ପିଲାଙ୍କ ପାଟିରେ ଲାଗିଲେ ପୋଡ଼ିବ ପାଟି, ସେଥିପାଇଁ ମୁଁ ଦେଇନି, ଲଙ୍କା ଗୁଣ୍ଡ ଦେଇଛି। ଦହି ନେଲି 3 ଚାମଚ ନେଇ ଆମେ ତାକୁ ଭଲକି ଗୋଳେଇ ଦେବା, ମିଶାଇ ଦେବା ତା ସହିତ। ବେଶୀ ପାଣିଆ ନୁହେଁ କି ବେଶୀ ଗାଢ଼ ନୁହେଁ। ଦେଖନ୍ତୁ ମୁଁ ଯେମିତି କରିଛି ସେମିତି କରିବେ। ମୁଁ ଆଉ ଟିକେ ପାଣି ଦେବି। ଦହିରେ ଟିକେ ପାଣି ଦେଇ ମୁଁ ସେଥିରେ ଦେଇଦେବି। ଦେଇ ତାକୁ ଆଉ ଟିକେ ଭଲକି ଗୋଳେଇ ଦେବା। ଦେଖନ୍ତୁ ଏଇ ଟାଇପ୍ର ରହିବ ବ୍ୟାଟର୍ଟା। ଆମେ ସେଥିରେ ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା ଟିକେ ଦେବି ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ସୋଢ଼ାଟା ଯେମିତି ମେଲ୍ଟ ହୋଇଯିବ ଭିତରେ, ତାକୁ ଆମେ ଭଲକି ଗୋଳେଇ ଦେବା। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ଏମିତି ତାକୁ ଆମେ 2 ମିନିଟ୍ ଗୋଳେଇ ଗୋଟେ ଆପାମ୍ ପ୍ୟାନ୍, ଏଇଟା ସବୁ ଦୋକାନରେ ମିଳିବ, ନେଇ ଆସିବେ। ସେଠି ତେଲ ଦେଇକି ମୁଁ ଟିକେ ଗରମ କରିଦେଇଥିଲି। ଗୋଟେ ଛୋଟ ଚାମଚରେ ଆମେ ଅଳ୍ପ ଅଳ୍ପ ସେଇ ଖୋପରେ ଦେବା। ଛୋଟ ଛୋଟ ପିଠା ହେବ। ଦେଖନ୍ତୁ ମୁଁ ସବୁ ପ୍ୟାନ୍ରେ ଏମିତି ଛୋଟ ଛୋଟ ଅଳ୍ପ ଅଳ୍ପ କରି ଦେଇଦେଲି। ଛୋଟ ଛୋଟ ପିଠା ଦେଖିଲେ ପିଲାମାନଙ୍କର ବି ଖୁସି ହୋଇଥାଏ, ଦେଖିବା ପାଇଁ, ଖାଇବା ପାଇଁ ଇଚ୍ଛା ହୋଇଥାଏ। ଏମିତି ଆମେ ସବୁ ଆପାମ୍ ପ୍ୟାନ୍ର ସବୁ ଖୋପ ଗୁଡ଼ିକ ଭରିଦେବା। ମୁଁ ସବୁ ଭରିଦେଲି। ଆମେ ୟାକୁ ବର୍ତ୍ତମାନ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ପରିବା ପତ୍ର ପଡ଼ିଛି ତ ସେ ସିଝିବ, ଆମେ ତାକୁ ଅଳ୍ପ ମିଡ଼ିୟମ୍ ଆଞ୍ଚରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଆମର ହେଇ ଆସିଲାଣି। ଆମେ ଏବେ ୟାକୁ ନଉଟେଇ ଦେବା, ଏପଟ ସେପଟ କରି ନଉଟେଇ ଦେବା। ସବୁଗୁଡ଼ିକ ଏମିତି ଆମେ ନଉଟେଇ ଦେବା। ସବୁ ମାଆମାନଙ୍କର ଟେନସନ୍ ପିଲାମାନଙ୍କୁ ଆମେ କ'ଣ ଦେବା ଜଳଖିଆ। ଏମିତି ଥରେ ବନେଇକି ଦେଖନ୍ତୁ ନା, ପିଲାମାନେ ଖାଇବାକୁ ବି ଇଚ୍ଛା କରିବେ।